ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିରିଏଲ୍ର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିନ୍ତ ଭାବେ ଦେଖୁଥିବେ। ଆପଣମାନେ ଦେଖିଥିଲେ କି କେମିତି ରୁଦ୍ରି ଗିରିଶକୁ ଧରା ପକାଇଥିଲା, ହେଲେ ଗିରିଶ ରୁଦ୍ରି କଥାକୁ ମିଛ ବୋଲି ପ୍ରମାଣ କରିଥିଲା। ହେଲେ ଦର୍ଶକ ବନ୍ଧୁ, ରୁଦ୍ରି ଗିରିଶର ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବ ବୋଲି କହିଥିଲା। ଠିକ୍ ସେଇଆ ଘଟିଛି ଶୁକ୍ରବାର ଏପିସୋଡ଼ରେ। ରୁଦ୍ରି ଆଉ ବାକି ସମସ୍ତେ ଶିବ ମନ୍ଦିର ବାହାରିଛନ୍ତି। ଠିକ୍ ସେତିକି ବେଳେ ନାଗେଶ ରୁଦ୍ରିକୁ ଖୋଜିଛି, ଘରୁ କୁଆଡ଼େ ଗଲା ବୋଲି ରୁଦ୍ରି। ହେଲେ ସମସ୍ତଙ୍କ ସାମ୍ନାକୁ ରୁଦ୍ରି ଆସି କହିଛି କି ସେ ଶିବ ମନ୍ଦିର ଯାଇଥିଲା ଆଉ ସେଇଠୁ ଫେରୁଛି ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିଲେ କି ଅଳକା କେମିତି ରୁଦ୍ରିକୁ ଚାପୁଡ଼ା ମାରିଥିଲା। ଗାର୍ଗୀ ଗିରିଶକୁ ରୁଦ୍ରି ଡାହାଣୀ କହିଥିବାରୁ ଅଳକା ଗାର୍ଗୀ ତା ସହ କଥା ହେଉନଥିଲା। ତେବେ ଦର୍ଶକ ବନ୍ଧୁ, ରୁଦ୍ରି ସମସ୍ତଙ୍କ ଆଗରେ ନିଜ ଭୁଲକୁ ସ୍ୱୀକାର କରିନେଲା ଓ ତା ଶ୍ୱଶୁର ସେ ପୁରୁଷ ଡାହାଣୀକୁ କ୍ଷମା ମାଗିଛି ଏବଂ ତା ଶ୍ୱଶୁର ତାକୁ କ୍ଷମା କରିଦେଇଛି ବୋଲି କହିଛି। ତେବେ ଦର୍ଶକ ବନ୍ଧୁ, ରୁଦ୍ରି ତା ଶ୍ୱଶୁର ମୁଣ୍ଡରେ ଆଗ ଶିବଙ୍କ ପାଖରୁ ଆଣିଥିବା ଭସ୍ମ ଲଗେଇଛି। ପୁରୁଷ ଡାହାଣୀ ଭାବିଛି କି ଏଇଟା ପୁଣି ନାଗୁଣୀର କୋଉ ନୂଆ ଚାଲ। ଠିକ୍ ସେତିକି ବେଳେ ଆପଣମାନେ ତ ଦେଖିଥିବେ, ସମସ୍ତଙ୍କ ସାମ୍ନାକୁ ତାର ଡାହାଣୀ ରୂପ କେମିତି ଆସିଯାଇଛି ଅଳ୍ପ ଅଳ୍ପ କରି। ତାପରେ ସମସ୍ତେ ମିଶିକି ମନ୍ଦିର ଯାଇଛନ୍ତି। ସେଠୁ ଶିବ ଶମ୍ଭୁଙ୍କ ଆଳତି କରିଛନ୍ତି। ଗାର୍ଗୀ ଓ ତାର ସ୍ୱାମୀ ଗିରିଶ, ଯିଏ ସେଇ ପୁରୁଷ ଡାହାଣୀ ବେଶରେ ଅଛି। ସେପଟେ ନନ୍ଦୁ ରୁଦ୍ରିକୁ କହିଛି କି ସମସ୍ତଙ୍କୁ ଧରି ଶିବ ମନ୍ଦିରକୁ ରୁଦ୍ରି ଯିବା ପାଇଁ, ସେଇଠି ସେ ପୁରୁଷ ଡାହାଣୀର ଅସଲି ଚେହେରା ସମସ୍ତେ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଠିକ୍ ସେଇଆ ଘଟିଛି। ଦୁହେଁ ମିଶି ଆଳତି କରୁଥିବା ବେଳେ ହଠାତ୍ ଡାହାଣୀର ପଦ ଓଲଟା ହେଇଯାଇଛି। ଡାହାଣୀ ତା ନିଜକୁ କୋଉଠି ଆଉ ଲୁଚାଇ ପାରିନାହିଁ। ସେ ଆଳତି ଥାଳିକୁ ତଳକୁ ପକେଇ ଦେଇଛି ଓ ସେତେବେଳେ ତାର ଅସଲି ରୂପ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ତେବେ କ'ଣ କରିବ ଏବେ ଗିରିଶ? ରୁଦ୍ରି ଆଉ ବାକି ସମସ୍ତେ ତାର ଅସଲି ରୂପକୁ ଦେଖିସାରିଛନ୍ତି ଓ ସେ ଗୋଟେ ଡାହାଣୀ ବୋଲି ରୁଦ୍ରି କହୁଥିବା କଥାକୁ ବିଶ୍ୱାସ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ହେବାକୁ ଯାଉଛି ଆଗାମୀ ଏପିସୋଡ଼ରେ ଜାଣିବା ପାଇଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।